ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ଆମେ ଯେଉଁ ଯେମିତି ଆମେ ରିପୋର୍ଟ ଦେଉଥିଲେ ଯେ 23 ବର୍ତ୍ତମାନ ଆଜି ହେଲା 21 ତାରିଖ, ରାତି ହେବାକୁ ଯାଉଛି, ବର୍ତ୍ତମାନ 22 ଆଉ 23, ଆସ୍ତେ ଆସ୍ତେ ଯେତେବେଳେ ବଢ଼ୁଛି ସାଇକ୍ଲୋନିକ୍ ଷ୍ଟର୍ମଟା ଆଗକୁ ବା ଲୋ ପ୍ରେସର ଯେଉଁ ହେଇଛି, ଲୋ ପ୍ରେସର ଯେଉଁଟାକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେଇନି ଏପର୍ଯ୍ୟନ୍ତ, ଆଉ ଏଇଟା ଗତି କରୁଛି କୋଷ୍ଟାଲ ଓଡ଼ିଶା ଆଡ଼କୁ ବା ୱେଷ୍ଟ ଆଉ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର କୋଷ୍ଟକୁ ଗତି କରୁଛି ଯେମିତି ଆପଣ ଦେଖିପାରୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ୱିଣ୍ଡିର ମଡ଼େଲ ଅଛି ଆମେ ସେଇଥିରେ ଦେଖାଇବାକୁ ଚାହିଁବା ଯେ ବର୍ତ୍ତମାନ ଯେମିତି ଅଗ୍ରସର ହେଉଛି ଲୋ ପ୍ରେସରଟା ଆଉ ଆଗକୁ ଯାଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବ, ଏଇଠି ନିଶ୍ଚିନ୍ତ ଭାବରେ ବଡ଼ ଖବର ଆସି ପହଞ୍ଚୁଛି ଯେମିତିକି ଆପଣ ଦେଖିପାରୁଛନ୍ତି ୱିଣ୍ଡି ମଡ଼େଲରେ ଯାହା ଦେଖାଉଛି ସେହି ହିସାବରେ ଆମେ କହିପାରିବା, ଯେମିତି ପୂର୍ବରୁ କୁହାଯାଉଥିଲା ଯେ ବର୍ତ୍ତମାନ ବାତ୍ୟା ବା ଯେତେବେଳେ ସାଇକ୍ଲୋନ୍ଟା ବେଶୀ ବଢ଼ି ଚାଲିବ ଆସ୍ତେ ଆସ୍ତେ ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ ସେତେବେଳେ କେଉଁଠି ପିଟି ହେବ ବା କେଉଁଠି ଲ୍ୟାଣ୍ଡଫଲ୍ ହେବ ସେଇଟା ବଡ଼ କଥା ଥିଲା, ଯେଉଁଟାକୁ ନେଇକି ଆକଳନ ଲାଗି ରହିଛି। ଆଉ ନିଶ୍ଚୟ କହିବି ଯେ IMD ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, କିନ୍ତୁ ଆମେ ଯଦି ମଡ଼େଲକୁ ଦେଖି ଆକଳନ କରୁଛେ ତାହେଲେ ଏଇଠି ମଡ଼େଲରେ କ୍ଲିଅର ଆପଣ ଦେଖିପାରୁଛନ୍ତି, ଦେଖିବାକୁ ଚାହୁଁଛି ଯେମିତି ଆମେ ଆକଳନ କରୁଥିଲେ ଯେ ଯେହେତୁ ବଙ୍ଗୋପସାଗର ଉପର ଦେଇ ଆସୁଛି ପୁରୀରେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ମଡ଼େଲ ଯାହା ଶୋ କରୁଛି ଏଥିରେ ନିଶ୍ଚୟ କ୍ଲିଅରଲି ଦେଖିପାରୁଥିବେ ଦର୍ଶକମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ପୁରୀ ଅପେକ୍ଷା ବର୍ତ୍ତମାନ ଏଇଠି ଅଛି ଯେଉଁଟାକି ସାଇକ୍ଲୋନିକ୍ ଷ୍ଟର୍ମ, ସାଇକ୍ଲୋନିକ୍ ଷ୍ଟର୍ମର ଯେଉଁଟା ଆଇ କହୁଛନ୍ତି ଆମେ ଆଖି କହୁଛେ ସାଇକ୍ଲୋନିକ୍ ଷ୍ଟର୍ମର ସେଇଟା ଏଠି ବର୍ତ୍ତମାନ ଶୋ କରୁଛି। ଆଉ ଏଇଟା ହେଉଛି 25 ତାରିଖ, ଯେଉଁ ଯେମିତିକି କୁହାଯାଉଛି 24 ତାରିଖ ମଧ୍ୟ ରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବାକୁ ଯାଉଛି ବର୍ତ୍ତମାନ ଲୋ ପ୍ରେସରଟା। ଆଉ ଯଦି ୱିଣ୍ଡିର ଏଇ ମଡ଼େଲ ହିସାବରେ ଆମେ ଯାଉଛେ ତାହେଲେ ସେଇଟା 25 ତାରିଖ ଦିନ ଯେଉଁ ଟାଇମ୍ଟା ମୁଁ ଦେଖାଉଛି ଯେ ରାତି 12ଟା ଅର୍ଥାତ୍ ମିଡ଼୍ନାଇଟ୍ ଯେଉଁଟାକି ମଧ୍ୟରାତ୍ରିରେ 24 ତାରିଖ ମଧ୍ୟରାତ୍ରି ଯେମିତି ଆକଳନ କରାଯାଉଛି 24 ଆଉ 25 ସୁଦ୍ଧା ଲ୍ୟାଣ୍ଡଫଲ୍ କରାଯିବ, ତେଣୁ ନିଶ୍ଚୟ ଆମେ ଏଇଟା ଦେଖିବା ଯେ 24 ତାରିଖ ରାତି 12ଟା ସୁଦ୍ଧା ଏଇଠି ପହଞ୍ଚିଥିବ ସାଇକ୍ଲୋନିକ୍ ଷ୍ଟର୍ମ, ଆଉ ତାର ଆଖି ନିଶ୍ଚୟ ଭାବରେ ସେତେବେଳକୁ ଭିଜିବଲ୍ ହେଉଥିବ। ଆଉ ତାହେଲେ ସେ ସିଚୁଏସନ୍ରେ ଆପଣ ଦେଖନ୍ତୁ ଯଦି 24 ତାରିଖ ରାତିରୁ 25 ତାରିଖ ଆର୍ଲି ମର୍ଣ୍ଣିଂ ସୁଦ୍ଧା ଯଦି ଲ୍ୟାଣ୍ଡଫଲ୍ ହୁଏ ତାହେଲେ କେଉଁଠି ଲ୍ୟାଣ୍ଡଫଲ୍ ହେବ ଆପଣ ଦେଖିପାରୁଛନ୍ତି, ଏଇଠି ପାରାଦ୍ୱୀପ କୋଷ୍ଟରେ ଯାଇକି ପାରାଦ୍ୱୀପ ପାଖରେ ପହଞ୍ଚୁଛି, ତେଣୁ ବର୍ତ୍ତମାନ ଏଇ ଯେଉଁ ମଡ଼େଲ ଯାହା ଶୋ କରୁଛି 25 ତାରିଖ ସୁଦ୍ଧା ପାରାଦ୍ୱୀପ ପାଖରେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ରହୁଛି। ଯଦି ଆମେ ଏଇ ୱିଣ୍ଡି ମଡ଼େଲ ହିସାବରେ ଯାଉଛେ ଆଉ 25 ତାରିଖର ଯେଉଁ ଦେଖାଉଛେ ଯେ 24 ତାରିଖ ଲେଟ୍ ନାଇଟ୍ 25 ତାରିଖ ଆର୍ଲି ମର୍ଣ୍ଣିଂ ହିସାବରେ ତାହେଲେ ପାରାଦ୍ୱୀପରେ ହୁଏତ ବାଡ଼େ ହେଇପାରେ, ତାପରେ ତାକୁ ଛାଡ଼ିକି ଯଦି ପାରାଦ୍ୱୀପ ପାଖରେ ଲ୍ୟାଣ୍ଡଫଲ୍ ହେଉଛି ଦେନ୍ ଆପଣ ଦେଖିପାରୁଥିବେ ଯେ କେଉଁ କେଉଁ ଏରିଆରେ ବର୍ତ୍ତମାନ ସେଇଟା ଇମ୍ପାକ୍ଟ ହେବ, ଯେମିତିକି କେନ୍ଦ୍ରାପଡ଼ା ଦେଖୁଛନ୍ତି ଆପଣ, ଏଇଠି ଚାନ୍ଦବାଲି ଦେଖୁଛନ୍ତି, ଏପଟେ ଧାମରା ଦେଖିବେ, ଏପଟକୁ ଧାମରା ରହିବ, ତେଣୁ ଯଦି ସେଇ ହିସାବରେ ଏଇ ମଡ଼େଲ ହିସାବରେ ଯାଉଛେ ତାହେଲେ ନିଶ୍ଚୟ ଭାବରେ ପାରାଦ୍ୱୀପ ପାଖରେ ଲ୍ୟାଣ୍ଡଫଲ୍ ହେଲେ କେନ୍ଦ୍ରାପଡ଼ା ଚାନ୍ଦବାଲି ଧାମରା ଅଞ୍ଚଳ ବହୁତ ଭାବରେ ପ୍ରଭାବିତ ହେବ, ତେଣୁ ସେହି ହିସାବରେ ଯଦି ପ୍ରଭାବିତ ହେଉଛି ଯେମିତି ପୂର୍ବରୁ କୁହାଯାଉଥିଲା ଭଦ୍ରକ ପ୍ରଭାବିତ ହେବ ବୋଲି, କିନ୍ତୁ ଯଦି 25 ତାରିଖ ମର୍ଣ୍ଣିଂ ସୁଦ୍ଧା ଏଇ ହିସାବରେ ଆଇଟା ଫର୍ମେସନ୍ ହେଉଛି ଆଉ ଏଇ ପ୍ରକାର ଆସୁଛି ଓଡ଼ିଶା କୋଷ୍ଟକୁ ତାହେଲେ ନିଶ୍ଚିନ୍ତ ଭାବରେ ଭଦ୍ରକ ଉପରେ ଏତେଟା ଇମ୍ପାକ୍ଟ ହେବନି। ଆପଣ ଯେମିତି ବାଲେଶ୍ୱର ଦେଖୁଛନ୍ତି ଏଇଠି ଭଦ୍ରକ ଦେଖୁଛନ୍ତି ଏପଟକୁ ଯିବନି, ବର୍ତ୍ତମାନ ଓନ୍ଲି କେନ୍ଦ୍ରାପଡ଼ା ବେଲ୍ଟଟା ଯେଉଁ ହେଉଛି ସେ କେନ୍ଦ୍ରାପଡ଼ା ପାରାଦ୍ୱୀପ ବେଲ୍ଟ ଦେଇକି ସେଇଟା ନିଶ୍ଚିନ୍ତ ଭାବରେ ଇମ୍ପାକ୍ଟ ହେବ ବୋଲି କହିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।